ସାଙ୍ଗମାନେ, ଗୋଟେ କଥା କହିବି, ସବୁ ପରିବାରରେ ନା ଜଣେ ସବଳ ଥାଏ ଆଉ ଜଣେ ଦୁର୍ବଳ ଥାଏ। ସେ ଦୁଇ ଭାଇ ହେଇଥାନ୍ତୁ, ଦୁଇ ଯାଆ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ। ଆଉ ଯେଉଁଠି ସବଳ ଦୁର୍ବଳ ଗୋଟିଏ ପରିବାରରେ ଥିବେ, ସେଠି ଛୋଟ ମୋଟ ଭୁଲ ଭଟକା ତ ହୁଏ, ଛୋଟ ମୋଟ ଝଗଡ଼ା ହୁଏ। ପରିବାର କରିକି କାହା ଘରେ ଝଗଡ଼ା ନାହିଁ? ଝଗଡ଼ା ତ ସମସ୍ତଙ୍କ ଘରେ ଅଛି। କିନ୍ତୁ ଯେତେବେଳେ ଆମ ଯେତେବେଳେ ଆମଠାରୁ ବଡ଼ମାନେ ଆମକୁ ବୁଝାନ୍ତି, ସେ ସାହି ପଡ଼ିଶା ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ବାପା ମା, ଶାଶୁ ଶ୍ୱଶୁର ଯିଏ ବି ହୁଅନ୍ତୁ, ସେ ସବୁବେଳେ ନିରୀହକୁ ହିଁ କହନ୍ତି। ଯିଏ ସବଳ, ଯିଏ ଚତୁର ତାକୁ କହନ୍ତି ନା, କାହିଁକି ନା ସେ ତାକୁ କହିପାରିବେ ନା। ଆଉ ଯିଏ ସରଳ ନିରୀହ ତାକୁ ହିଁ କହିବେ, ତା ସହିତ ଆଡ଼ଜଷ୍ଟ କର, ତା ସହିତ ଏମିତି ଚଳିବାକୁ ଚେଷ୍ଟା କର, ତା କଥାକୁ ଧଅନା, ତା କଥାକୁ ସିରିୟସ୍ ନେ ନା। ଏମିତି ସରଳ ନିରୀହକୁ ବୁଝେଇବେ, କିନ୍ତୁ ସବଳକୁ ଚତୁରକୁ କେହି ବୁଝାନ୍ତି ନା। କାହିଁକି ଏମିତି ହୁଏ? ସିଏ ସରଳ ନିରୀହ ସବୁବେଳେ କ'ଣ ନା ସମସ୍ତେ ତା ଉପରେ ଚଢ଼ିବେ, ଆଉ ଯିଏ ସବଳ ତାକୁ ସମସ୍ତେ ଡରିବେ?